ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଯାତ୍ରା ଗ୍ରାଣ୍ଡ ମହଲ ତା'ର ଆଗାମୀ କ୍ୟାମ୍ପ କେଉଁଠି ପରିବେଷଣ କରିବ ଆଉ କେତେ ଦିନ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଯାତ୍ରା ଗ୍ରାଣ୍ଡ ମହଲ ତା'ର ଆଗାମୀ କ୍ୟାମ୍ପ ସମ୍ପର୍କରେ ସୂଚନା। ଯାତ୍ରା ଗ୍ରାଣ୍ଡ ମହଲ 27/9/2024 1/10/2024 ପର୍ଯ୍ୟନ୍ତ 27/9/2024 1/10/2024 ପର୍ଯ୍ୟନ୍ତ ସ୍ଥାନ ବଡ଼ ଜାମୁପଶି କେନ୍ଦୁଝରରେ। ତା'ର ଆଗାମୀ କ୍ୟାମ୍ପ ଯାତ୍ରା ଗ୍ରାଣ୍ଡ ମହଲ 2/10/2024 6/10/2024 ପର୍ଯ୍ୟନ୍ତ 2/10/2024 6/10/2024 ପର୍ଯ୍ୟନ୍ତ ସ୍ଥାନ ଡେଣୁଆ କେନ୍ଦୁଝର। ତା'ର ଆଗାମୀ କ୍ୟାମ୍ପ 7/10/2024 10/10/2024 ପର୍ଯ୍ୟନ୍ତ 7/10/2024 10/10/2024 ପର୍ଯ୍ୟନ୍ତ ସ୍ଥାନ ସାଇଲୋ ସୁକିନ୍ଦା ଯାଜପୁର। ଯାତ୍ରା ଗ୍ରାଣ୍ଡ ମହଲ ତା'ର ଆଗାମୀ କ୍ୟାମ୍ପ 11/10/2024 14/10/2024 ପର୍ଯ୍ୟନ୍ତ 11/10/2024 14/10/2024 ପର୍ଯ୍ୟନ୍ତ ସ୍ଥାନ ବେଗୁନିଆ ଖୋର୍ଦ୍ଧାରେ। ଦର୍ଶକ ବନ୍ଧୁ, ଏଇ ତ ଥିଲା ଯାତ୍ରା ଗ୍ରାଣ୍ଡ ମହଲର ତା'ର ଆଗାମୀ କ୍ୟାମ୍ପ ସମ୍ପର୍କରେ ସୂଚନା। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।